ରାହୁଲ ଓ ଦେବ ଦୁଇ ସାଙ୍ଗ ମିଶି ବୁଲାବୁଲି କରିବା ପାଇଁ ପାଖ ରାଜ୍ୟକୁ ଯାଉଥିଲେ। ସେଇଠି ପାଖାପାଖି 5 ଦିନ ରହି ବୁଲାବୁଲି କରି ଫେରୁଥିଲେ ଦୁଇ ସାଙ୍ଗ। ଫେରୁ ଫେରୁ ରାତି ହେଇଯାଉଥାଏ। ପୁରା ରାତିରେ ଯଦି ଡ୍ରାଇଭ୍ କରିଥାନ୍ତେ ତେବେ ସକାଳ ସୁଦ୍ଧା ସେମାନେ ଘରେ ପହଞ୍ଚି ସାରିଥାନ୍ତେ। କିନ୍ତୁ ଫେରିବା ସମୟରେ ରାହୁଲ କହୁଥାଏ ଦେବକୁ, ଆରେ ସାଙ୍ଗ ଚାଲ ନା ଟିକେ ଡ୍ରିଙ୍କ କରିବା। ଦେବ କହିଲା, ତୁ କ'ଣ ପାଗଳ ହେଲୁ? ଡ୍ରିଙ୍କ ଯଦି କରିବା ଡ୍ରାଇଭ୍ କେମିତି କରିବା? ରାହୁଲ କହିଲା, ଗୋଟେ କାମ କର, ତୁ ପିଇନା, ମୁଁ ଏକା ପିଇବି, ତୁ ଡ୍ରାଇଭ୍ କରିନେବୁ। ଦେବ ପୁରା ରାଗିଗଲା। କିନ୍ତୁ ରାହୁଲ ଦେବର ରାଗକୁ ଖାତିର ନ କରି କାର୍ ଡିକିରେ ରଖିଥିବା ମଦ ବୋତଲ କାଢ଼ି ପିଇବାରେ ଷ୍ଟାର୍ଟ କରିଲା। ପିଉ ପିଉ ଟିକେ ଅଧିକ ହିଁ ରାହୁଲ ପିଇ ଦେଉଥାଏ। ଦେବ ରାହୁଲ ନିଶା ଅବସ୍ଥାକୁ ଦେଖି କାର୍ର ପଛ ସିଟ୍ରେ ଶୁଆଇ ଦେଇ କାର୍ ଡ୍ରାଇଭ୍ କରୁଥାଏ। କାର୍ରେ ଗୀତ ପକେଇ ଗୀତ ଶୁଣି ଶୁଣି ଦେବ ଡ୍ରାଇଭ୍ କରୁଥାଏ। ରାତି ପାଖାପାଖି 10ଟା ହେଇଯାଉଥାଏ। ଦେବକୁ କିଛି ବି ଭୟ ଲାଗୁନଥାଏ। ଏମିତିରେ ବି ତା ପାଖରେ ତା ସାଙ୍ଗ ବି ଥାଏ। ଅବଶ୍ୟ ନିଶାରେ ଥାଏ, କିନ୍ତୁ ରାହୁଲକୁ ଦେଖିଲେ ତାକୁ ଲାଗୁଥାଏ କି ସେ ଏକା ନୁହଁ। ଏମିତି ଘଞ୍ଚ ଜଙ୍ଗଲ ରାସ୍ତାରେ ଦେବ ଡ୍ରାଇଭ୍ କରି ଯାଉଥାଏ। ରାସ୍ତାରେ କିଛି ପୂଜା କରିବାର ଦୃଶ୍ୟ ଥିଲା ପରି ଥାଏ। ଅବଶ୍ୟ ଲୋକ କେହି ବି ନଥିଲେ, କିନ୍ତୁ ରାସ୍ତାରେ ଫୁଲ, ସିନ୍ଦୁର, ଲେମ୍ବୁ ଏସବୁ ଗୁଡ଼ାକ ଥାଏ। ସେସବୁକୁ ଦେବ ଦେଖିପାରୁନଥାଏ ଏବଂ ସେ ପୂଜା କରିବା ସ୍ଥାନକୁ କାର୍ରେ ମଡ଼େଇ ଚାଲି ଯାଉଥାଏ। ଯେମିତି ସେହି ଜାଗାକୁ ଦେବ କ୍ରସ୍ କରିଛି, କିଛି ଅଦୃଶ୍ୟ ଶକ୍ତି ଦେବର କାର୍କୁ ରଖିବା ପାଇଁ ଚେଷ୍ଟା କରୁଥାଏ। ଦେବକୁ ଲାଗୁଥାଏ କି କାର୍କୁ କିଏ ପଛରୁ ଟାଣୁଛି, କିନ୍ତୁ ପଛକୁ ବୋଲି ଦେଖେ ତ କାର୍ ପଛରେ କେହି ବି ନାହାନ୍ତି। ଦେବ ରାହୁଲକୁ ଉଠାଇବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ରାହୁଲ ଉଠିପାରୁନଥାଏ। ଏଣୁ ଦେବ ପାଖରେ ଥିବା ପାଣି ବୋତଲକୁ କାଢ଼ି ରାହୁଲର ମୁହଁ ଏବଂ ମୁଣ୍ଡରେ ପାଣି ସିଞ୍ଚୁଥାଏ। ରାହୁଲ ଉଠିଲା ଆଉ ଦେବକୁ କହିଲା, କ'ଣ ଆମେ ଘରେ ପହଞ୍ଚି ସାରିଲୁ? ଦେବ କହିଲା, ନା, ଆମେ ରାସ୍ତାରେ ହିଁ ଅଛୁ। ରାହୁଲ କହିଲା, କାର୍ ଷ୍ଟାର୍ଟ କରୁନୁ, ଏଇଠି ଅଧ ରାସ୍ତାରେ କ'ଣ ପାଇଁ କାର୍କୁ ରଖିଲୁ? ଦେବ କହିଲା, ଆରେ କାର୍ ହିଁ ଷ୍ଟାର୍ଟ ହେଉନି। ରାହୁଲ ଉଠି ସେ କାର୍କୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ତା ଚେଷ୍ଟା ବି ବିଫଳ ହୋଇଗଲା। ଦୁହେଁ ଭାବିଲେ ସାୟଦ ପେଟ୍ରୋଲ ସରିଯାଇଥିବ। ଏଣୁ ସେମାନେ କାର୍ର ପେଟ୍ରୋଲ ଟାଙ୍କିକୁ ଦେଖୁଥାନ୍ତି। କିନ୍ତୁ କାର୍ରେ ପେଟ୍ରୋଲ ପ୍ରଚୁର ପରିମାଣରେ ଥାଏ। ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ କାର୍ର କ'ଣ ହେଇଛି। ଦୁହେଁ କାର୍ର କ'ଣ ଅସୁବିଧା ହେଇଛି ଖୋଜିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ସେମାନଙ୍କୁ ବି କିଛି ଜଣାପଡ଼ୁନଥାଏ। ଦେବ ଓ ରାହୁଲ ଦୁହେଁ ରାସ୍ତାର ଅନ୍ୟ ଗୋଟେ ଗାଡ଼ିକୁ ଅପେକ୍ଷା କରୁଥାନ୍ତି, କାଳେ କିଏ ସାହାଯ୍ୟ କରିବେ। ଏମିତି ହଉ ହଉ ରାତ୍ର ପ୍ରାୟ 12ଟା ହେଇଯାଉଥାଏ, କିନ୍ତୁ ସେହି ରାସ୍ତାରେ ଗୋଟେ ଗାଡ଼ି କି ବାଇକ୍ କିଛି ବି ଯିବା ଆସିବା ହେଉନଥାଏ। ବହୁତ ବଡ଼ ମୁସ୍କିଲରେ ପଡ଼ିଗଲେ ଦୁହେଁ। ଏମିତି ଚିନ୍ତା କରୁ କରୁ ରାହୁଲ ଦେବକୁ ପଚାରୁଥାଏ, ଆଚ୍ଛା ଦେବ, ତୁ ଠିକ୍ ରାସ୍ତା ଦେଇ ଏ ଗାଡ଼ିକୁ ଚଲାଉଥିଲୁ ତ? ଦେବ କହିଲା, ହଁ, କାହିଁ କ'ଣ ହେଲା? ରାହୁଲ କହିଲା, ନା, ଏଯାଏଁ ଗୋଟେ ବି ଗାଡ଼ି ଏଇ ରାସ୍ତା ଦେଇ ଯାଇନି ତ, ସେଥିପାଇଁ ପଚାରିଲି। ଏମିତି ଦୁହେଁ କାର୍ ପାଖରେ ଥାଇ କଥାବାର୍ତ୍ତା ହେଉଥିଲେ। ଦୁହେଁ କିଛି ଦୂର ଯାଏଁ ଚାଲି ଚାଲି ଯାଉଥିଲେ, କାଳେ କିଛି ଗାଡ଼ି କି ଲୋକ ଦେଖାଗଲେ କିଛି ସାହାଯ୍ୟ ମିଳିଯିବ। ଏମିତି ଚାଲୁ ଚାଲୁ ରାହୁଲ ଦେଖେ ତ